ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଫ୍ରେଣ୍ଡସ୍? ଆଶା କରୁଛୁ ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟା ହେଇଗଲା ରଥଯାତ୍ରାର। ଏଇଟା ମଣିରେ ରଥଯାତ୍ରା ଆମେ ଦେଖବାର୍ ଲାଗି ଯାଇଥିଲୁ, ଆଉ ଭିଡ଼ିଓଟା ମୁଇଁ ବନେଇଥିଲି ବାକି ଅପଲୋଡ଼ ନେଇ କରି, ଆଉ ଏବେ ଅପଲୋଡ଼ କରୁଛେ। ଫ୍ରେଣ୍ଡସ୍, ଆଶା କରୁଛେ ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବା। ଆଉ ସବୁ ସୁରକ୍ଷାରେ ରଥଯାତ୍ରା ପାଳନ ହେଇଥିଲା, ଫାୟାର ବ୍ରିଗେଡ୍ ଥିଲା, ତାପରେ ପୋଲିସ ପ୍ରଶାସନ ଥିଲା, ଆମ୍ବୁଲାନ୍ସ ଥିଲା। ତ ଚାଲୁ ଦେଖମା କେନ୍ତା ଯାତ୍ରା ହେଲା ବଣେଇରେ। ବହୁତ ଭିଡ଼ ହେଇଥିଲେ ଫ୍ରେଣ୍ଡସ୍, ଦେଖିପାରୁଥିବେ ବହୁତ ଭିଡ଼, ଭଲ ଲାଗଲା। ଦେଖୁ ପାଣି ସ୍ପ୍ରେ କରାଯାଉଛି, ଫାୟାର ବ୍ରିଗେଡ୍ ଆସିଥିଲା, ତାପରେ ଚାଲୁ ଆଗକେ ଦେଖିବେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମାନେ କେମିତି ରଥ ଟଣା ହେଉଛେ। ସମସ୍ତେ ମାନେ ଭଗବାନଙ୍କ ଦର୍ଶନ କରି ବହୁତ ଖୁସି ଆଉ ଆନନ୍ଦରେ ଅଛନ୍, ଆଉ ଗୀତ ତାଳ ମାଧ୍ୟମରେ ଭଗବାନଙ୍କୁ ରଥ ଟଣା ଯାଉଛେ। ହୁଳହୁଳି କରତାଳିରେ ପୁରା ଏରିଆଟା ପୁରା କମ୍ପୁଛେ ଫ୍ରେଣ୍ଡସ୍। Thank you.
ଫ୍ରେଣ୍ଡସ୍, ଏବେ ପ୍ରଭୁ ମାଉସୀ ମାଆ ଘରକୁ ବିଜେ କରିବେ ଆଉ Thank you.